କାହାକୁ କହିବା ଜନବିରୋଧୀ? ଜନତାଙ୍କ ସ୍ୱର ଉଠାଇବା ନା ଜନତାଙ୍କୁ ଠକିବା? ସୌମ୍ୟ ରଞ୍ଜନଙ୍କୁ ଜନବିରୋଧୀ ଦର୍ଶାଇ ଦଳରୁ ବହିଷ୍କାର କରାଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି 4.5 କୋଟି ଓଡ଼ିଆ। ପ୍ରକୃତରେ କିଏ ଜନବିରୋଧୀ? କ୍ଷମତା ନିଶାରେ ଯିଏ ଜନତାଙ୍କ ଟଙ୍କାରେ ଅୟସ କରୁଛନ୍ତି, ନା ଯିଏ ସତ କହି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି? ଏସବୁ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଲୋକେ ଆଲୋଚନା କରୁଛନ୍ତି କାହାକୁ କୁହାଯିବ ଜନବିରୋଧୀ। ଗଣମାଧ୍ୟମର କଣ୍ଠରୋଧ କରିବା ଜନତାଙ୍କ ସ୍ୱରକୁ ଚାପି ଦେବାକୁ ସରକାରଙ୍କ ଷଡ଼ଯନ୍ତ୍ର। ଯେଉଁ ସରକାର ଆଜି ପ୍ରତିଶୋଧ ପରାୟଣ ହୋଇ ଠିକ୍ ଭୁଲର ବିଚାର ନ କରି ଆକ୍ରୋଶମୂଳକ ପଦକ୍ଷେପ ନେଉଛି, ବାରମ୍ବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ପାଳନ ନ କରିବା, ରାଜ୍ୟରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଠିଗଲା ବୋଲି ଘୋଷଣା କରିଥିଲେ ବି ନିଜେ ଢୋକି ଦେବା, 10 ଦିନ ହେଲା ଶିକ୍ଷକ ରାସ୍ତାରେ ବସିଥିଲେ ବି ସମସ୍ୟାର ସମାଧାନ ନ କରିବା, 40 ଲକ୍ଷ ପିଲାଙ୍କ ପାଠ ପଢ଼ାକୁ ସରକାର ଅଣଦେଖା କରିବା, ଲକ୍ଷ ଲକ୍ଷ ଲୋକଙ୍କ ଚିଟ୍ଫଣ୍ଡ ଟଙ୍କା ନ ଫେରାଇବା, ଜମାକାରୀଙ୍କ ସତ୍ୟପାଠ ଉପରେ ଛତୁ ଫୁଟି ନଷ୍ଟ ହୋଇଯିବା, ଲୋକଙ୍କ ଟିକସ ପଇସାରେ ସଚିବ ହେଲିକପ୍ଟରରେ ବୁଲିବା, ଅପରାଧକୁ ଲୁଚାଇବା ଓ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା, ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିବା, ନିର୍ବାଚିତ ଜନପ୍ରତିନିଧିଙ୍କୁ ଦଳି ମକଚି ଦେବା, ଗଣତନ୍ତ୍ର ବିରୋଧରେ ବାବୁତନ୍ତ୍ର ସ୍ଥାପନ କରିବାକୁ କ'ଣ କୁହାଯିବ? କେବଳ ଏତିକି ନୁହେଁ, ସରକାରଙ୍କ ଜନବିରୋଧୀ ନୀତିର ତାଲିକା ବେଶ ଲମ୍ବା, ଯାହାକୁ ଅତି ସତର୍କତାର ସହ ଦେଖୁଛନ୍ତି ପ୍ରତ୍ୟେକ ଓଡ଼ିଆ, ଆଉ ବୁଝିବା ଆରମ୍ଭ କଲେଣି, ଯାହାର ପ୍ରତିଫଳନ ହୁଏତ ଆଗାମୀ ଦିନରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।